ତ ଏଠି ମକର ସଂକ୍ରାନ୍ତି ଦିନର ଭିଡ଼ିଓ, ଯୋଉଟାକି ମୁଁ ବହୁତ ଲେଟ୍ରେ ଛାଡୁଛି। ବହୁତ ଲେଟ୍ ହେଇଗଲାଣି ଭିଡ଼ିଓଟା ଛାଡ଼ିବା। ଆଉ ଏଠି ମକର ସଂକ୍ରାନ୍ତିରେ ମୁଁ ତ ଆମ ଘରେ ଏବେ ଅଛି, ତ ସେଥିପାଇଁ ମୁଁ ଯାଇ ଗୋପୀନାଥ ମନ୍ଦିର ଧୁଆ ପୋଛା ଭଲ ଭାବରେ କରିନେଇଥିଲି। ତାପରେ ନନା ଆସିଥିଲେ ହୋମ କରିବା ପାଇଁ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମ ଗୋପୀନାଥଙ୍କ ମନ୍ଦିରରେ ହୋମ ହୁଏ। ନନା ଆସିକି ଟିକେ ହୋମ କରନ୍ତି। ଆଉ ହୋମ ସରିଲା ପରେ ଏଠି ଦେଖୁଥିବେ ଘଣ୍ଟ ବାଜୁଛି। ଆଉ ତାପରେ ଏଠି ନନା ହୋମ ସରିଲା ପରେ ବନ୍ଦା ଠାକୁରଙ୍କର ଆଳତି କରିଦେଇଥିଲେ। ବନ୍ଧା ବନ୍ଧା କରୁଥିଲି, ସରି। ତ ଆଳତି କରିନେଲେ ଆଉ ତାପରେ ସମସ୍ତଙ୍କୁ ଚନ୍ଦନ ଲଗେଇ ନେଇଥିଲେ। ଆଉ ତାପରେ ହୋମ ସରିଲା ପରେ ସେଠି ଯାହା ବି ସବୁ ଜିନିଷ ଥିଲା, ମୁଁ ତାକୁ ସବୁ ସାଇଜ କରିକି ନଉଥିଲି ଘରକୁ ଆଣିବା ପାଇଁ। ଆଉ ଘରକୁ ଆସି ଦେଖିଲା ବେଳକୁ ବୋଉ ରୋଷେଇ ସବୁ ସରିଲାଣି, ମାନେ ଅରୁଆ ଭାତ, ଡାଲମା, ଖଟା ଏସବୁ କରିସାରିଥିଲା। ଆଉ ସାନ ଭଉଣୀ ଏଠି ତାର ହାର କରୁଥିଲା, ଯୋଉଟା କି ଆମକୁ ସନ୍ଧ୍ୟାରେ ଦରକାର ଥିଲା। ଠାକୁର ମକର ବେଢା ବୁଲିବେ। ମୁଁ ତ ବାହାଘର ପରେ ମୁଁ ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି, ମାନେ 6 ବର୍ଷ ପରେ ପୁଣି ଦେଖୁଛି। ବହୁତ ଖୁସି ବି ଲାଗୁଛି।